କହୁଛି ସେ? ସେ ତ କହିଲେ ମୁଁ ଥାନାରେ ସେ ତୁମ ସ୍ୱାମୀ ଦେଇଛି। କହୁଛି? ହଁ। କଣ କହୁଛି? କହିଲେ ମୁଁ ଥାନାରେ ଦେଇଛି ଆଇଏସ୍ କି 8,000 ଟଙ୍କା, ତୁ ମୋର କଣ କରିବୁ? ଆଇଆଇସି? ହଁ। ଆଇଆଇସି ର ମୁଣ୍ଡ କଣ 8,000 ଟଙ୍କା? ସେ ଜାଣିଥିବେ, ମୁଁ ଏଇଟା କେମିତି ଫାଲତୁ କହିବି? କଥା। ଦେଖ, ପ୍ରତ୍ୟେକଟି ଥାନା ଆମେ ଯାଉଛୁ, ପ୍ରତ୍ୟେକଟି ଜାଗା ଯାଉଛେ, ତ ସ୍ୱାମୀକି ପଚାରିବା ସେ କୋଉଠି ଦେଇଛି। ହଁ, ସମସ୍ତେ ସାକ୍ଷୀ ଏଇଟା କହୁଛନ୍ତି, ସେ ଫାଲତୁ ବି କଥା। କହୁଛି। କେବେ ବି ଗୋଟେ ଆଇଆଇସି ଚାହିଁବ କି ତମର 498 ତମର କହ- କେସ୍, ସେ ଆଇଆଇସି ଚାହିଁବ କି ଆ ଘର ଭାଙ୍ଗି ଯାଉ? ସେ କହିବେ କାହାକୁ ଦେଇଛନ୍ତି 8,000 ଟଙ୍କା, କଣ ହେଇଛି। ତା ଗାଲ ସିଝେଇ ଦେବି। ହଁ, ସେଠି ସିଏ କହିବ। ଭୁଲ କଥା। ଯଦି 8,000 ନାଇଁ, ଦେଲା, ଗୋଟେ ଇନ୍ସପେକ୍ଟର ଇନଚାର୍ଜର, ତାର ମୁଣ୍ଡ କଣ 8,000 ଟଙ୍କା? ସେଟା ସିଏ କହିବ ଥାନା ନା। ଥାନାର ଅଫିସର ତାଙ୍କୁ ମାନନ୍ତି, ଏଇଟା କଣ ଠିକ କଥା? ସେଟା ସିଏ କହିବ ନା। ସେ ଆଇଆଇସି ଆଗରେ କହିଛନ୍ତି, ପୋଲିସ ଥିଲେ ବି କହିଛନ୍ତି, ମୁଁ 8,000 ଟଙ୍କା ଦେଇଛି, ମୁଁ ଆଉ ତୋତେ ତୋ ଜିନିଷ ଆଇଆଇସି କି 8,000 ଯାଇଛି? କହିଛି ତ ତା ସେ। ଗାଲ ମୁଣ୍ଡ ସିଝେଇ ଦେବି। ତ ଏଟା ସେଟା ଭୁଲ କଥା। ପଚାରିବେ ଗଲେ, ଆପଣ ପଚାରିବେ କାହାକୁ ଦେଇଛନ୍ତି, କେତେ ଦେଇଛନ୍ତି। ଆରେ, ମୁଁ ଏଇଟା ଜାଣିନି ଗୋଟେ ନା। ଇନ୍ସପେକ୍ଟର ଇନଚାର୍ଜ, ତାକୁ କଣ 8,000 ସେ କିଣିଦେବ? ସେଟା ଏଇଟା ସିଏ ଭୁଲ। ଜାଣିଥିବ ନା। 498 କେସ୍ରେ ପୋଲିସ ମାନେ କାହିଁକି କୋର୍ଟକୁ ପଠାନ୍ତି? ଏଇ ବ୍ଲେମ୍ ପାଇଁ। କୋର୍ଟରେ ଯୋଉ କେସ୍ଟା 498, ଗୋଟେ ବୁଝାମଣା ହେଇଥାଏ, ଗୋଟେ ଜିନିଷ ହେଇଥାଏ। ଆଉ ଆଇଆଇସି କଣ ପାଇଁ ତାକୁ ସେ କଣ ଗୋଟେ ଇଏ 8,000 ଗୋଟେ ଆଇଆଇସି ର ମୁଣ୍ଡ? ଏଇଟା ଭୁଲ କଥା କହିଛି ସେ। ଏଇଟା ନିଶ୍ଚୟ ଭାବେ ମୁଁ ତାକୁ ପଚାରିବି। ହଁ, ସେଟା ପୋଲିସ ମାନେ ପଚାରିବେ। ସାହାଯ୍ୟର ବାର୍ତ୍ତା ଦେଖାନ୍ତି। ଏଇଟା ତୁମ ସ୍ୱାମୀ ଯୋଉଟା କହିଛି, ଏଇଟା ଭୁଲ କଥା। ତା ସ୍ୱାମୀ ଭଉଣୀ ଏମିତି ବି କଣ କି ସେ 8,000 ସ୍ୱାମୀ ଟଙ୍କାରେ କହୁଛି, ତା ଭଉଣୀ ବି ଏମିତି କହୁଛନ୍ତି, ଦି ଜଣ ଯାକ ମୋଠୁ ନେଇକି ମୋ ଭାଇ ଦେଇଛି 8,000 ଟଙ୍କା। ଏଇଟା ଭୁଲ କଥା, ପୋଲିସଙ୍କ ନାଁରେ କହୁଛି। ହଉ, ତାକୁ ପଚାରିବା। ସେ ନାଁ ବି କହୁଛନ୍ତି। କାରଣ ପଇସା ସେଇଠୁ ଘୋଷାକି ବାଡେଇବି ତାକୁ ଏକାଥରେ। ହଁ, କହିଛନ୍ତି ଯଦି ବା ନେଲା 8,000 ଟଙ୍କା, ମତେ ତ ସେଠି ଫାଇନାଲ କରି ଛାଡ଼ି ଦେଇଥାନ୍ତେ। କାହିଁକି ତାଙ୍କ ଘରୁ ପୁଣି ଛାଡୁଥିଲା, ପୁଣି ଝଗଡ଼ା ଝାଟି ହଉଥିଲା ଆମର, ପୁଣି ମୋଠୁ ପଇସା ପତ୍ର କାହିଁ ନଉଥିଲେ? ହଉ, ଆମେ ଗୋଟେ ସମାଧାନ ଦେଖିବା ଆଉ, ହେଲା।